ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ। ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଏମିତି ଏକ ସୂଚନା ଦେବି କି ଆପଣମାନେ ଦୁଃଖରେ ଭାଙ୍ଗି ପଡ଼ିବେ। କାହିଁକିନା ମୁଁ ଭିଡ଼ିଓଟା ଏଥିପାଇଁ ବନେଇଲି, ମୋ ମନରେ ଥିବା କଷ୍ଟକୁ ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିବି। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ 3 ଦିନ ପୂର୍ବେ ଆମ ଭାରତର ଯବାନ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଆଉ 5 ଜଣ ଯବାନଙ୍କୁ ମୁଁ ସାଲ୍ୟୁଟ୍ ଜଣାଉଛି।